ଦୈତାପତି ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏଇ ଯେଉଁ କଥା ଆସୁଛି ଯେ ଜମି ବିକ୍ରି କିଶନ କୁମାର ଗୋଟେ କଥା କହୁଛନ୍ତି ବିଧାନସଭାର ଉତ୍ତର ଆଇନ ମନ୍ତ୍ରୀଙ୍କର ଆଉ ଗୋଟେ କଥା କୁହାଯାଉଛି ଜଗନ୍ନାଥଙ୍କ ଜମି ଇଏ ଭାବାବେଗ ସହିତ ଜଡ଼ିତ ତାକୁ ବିକ୍ରି କରାଯାଉଛି ଗୋଟେ ଜିନିଷ ହେଲା ଯେ ରାଜ୍ୟ ସରକାର ବିଧାନସଭାରେ ଗୋଟେ କଥା କହିବେ ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକ ଗୋଟେ କଥା କହିବେ ତେଣୁକରି ଗୋଟେ ଜିନିଷ ହଉଛି ବର୍ତ୍ତମାନ ଆମେ କୋଉଟାକୁ ସତ୍ୟ ବୋଲି ଆମେ ଜାଣିବା ତେଣୁକରି ସରକାରଙ୍କର ଏଭଳି ଯୋଉ ଭଳିଆ ନୀତିକୁ ବର୍ତ୍ତମାନ ଲୋକ କେହି ଗ୍ରହଣ କରୁନାହାନ୍ତି କାହିଁକି ନା ଗୋଟେ ଜିନିଷ ହଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 60,000 ଏକର ଜମି ଆମେ ପିଲାଦିନୁ ଶୁଣି ଆସୁଛୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯୋଉ ଜମି ବର୍ତ୍ତମାନ ବି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିପାରି ନାହିଁ ଏଇ ବିଷୟ ନେଇକି ମାନ୍ୟବର ସୁପ୍ରିମକୋର୍ଟରେ ବି ସୁପ୍ରିମକୋର୍ଟ ବର୍ତ୍ତମାନ ତାକୁ ତାଗିଦ କରିଛନ୍ତି ଯେ ବର୍ତ୍ତମାନ କୋଉଠି ଜଗନ୍ନାଥ ମହାପ୍ରଭୁଙ୍କର 60,000 ଏକର ଜମି ଅଛି ଆପଣ 5,000 ଇଏ କରିବା ପାଇଁ ସେଠି ବି ସେ ଜିନିଷଟି ବି ସ୍ପଷ୍ଟ ଭାବରେ ଆଜି ଉଲ୍ଲେଖ କରାଯାଏ ନାହିଁ ତେଣୁ ଗୋଟେ ଜିନିଷ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜମି ବର୍ତ୍ତମାନ ଯେଉଁମାନେ ସେଗୁଡାକ ଭୋଗ କରୁଛନ୍ତି ଗୋଟେ ପଇସା ବି ଜଗନ୍ନାଥ ମନ୍ଦିର ପକ୍ଷରୁ ସେ ବାବଦରେ ଆସୁନାହିଁ ତେଣୁକରି ଜଗନ୍ନାଥ ମନ୍ଦିରରେ ଯିଏ ନୀତିଗତି ଯିଏ ପରମ୍ପରା ଯିଏ ଖଞ୍ଜିଥିଲା ତାର ଜମି ବାଡ଼ି ଯିଏ ଖଞ୍ଜିଥିଲା ମାନେ ଜଗନ୍ନାଥଙ୍କର କୌଣସି ନୀତିକାନ୍ତି କାହା ଦେହରେ ଯେମିତି ବାଘାତ ନ ହୁଏ କୌଣସି ଯାନିଯାତ୍ରାରେ 12 ମାସରେ 13 ଯାତ୍ରା କୌଣସି ବାଘାତ ନ ହୁଏ ସେଥିପାଇଁ ସମସ୍ତ ଜିନିଷ ଖଞ୍ଜା ଯାଇଥିଲା ତେଣୁକରି ତାକୁ ଯଦି କେଉଁମାନେ ଆମର ଯେଉଁମାନେ ବି ତାଙ୍କୁ ରଖିଛନ୍ତି ଜବରଦଖଲରେ ସେମାନେ ନିହାତି ପକ୍ଷରେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଆମେ ଭୋଗ ଦଖଲ କରୁଛୁ ଯାହା ବି ହେଲେ କିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦବା କଥା ତେଣୁକରି ଯଦି ସେଇ ଜିନିଷ ବି ଆଜି ପହଞ୍ଚି ପାରୁନାହିଁ ତା ବାଦ ଆଉ ଗୋଟିଏ ଜିନିଷ ହଉଛି ଯଦି ଯିଏ ସଦାବେଳେ ଜଗତପୁର ଶଙ୍କରାଚାର୍ଯ୍ୟ ଆମର ଏଠି କହନ୍ତି ଯେ ଆମକୁ ମନ୍ଦିର ପଚାରୁନାହାନ୍ତି ମନ୍ଦିର ବିଷୟରେ କୌଣସି ଅବଗତ ନିଷ୍ପତ୍ତି ରହିଥାଏ ମୋତେ ସୁପ୍ରିମକୋର୍ଟ ବି ତାଙ୍କୁ ଏଠି ମନ୍ଦିରର ମୁଖ୍ୟ ବୋଲି ସେଠି ଗୋଟେ ଆଖ୍ୟା ଦେଇଛନ୍ତି ତାଙ୍କ ପାଖରୁ ବି ଦିନେ ଶୁଣିଲୁନି ଯେ ସେ ଜଗନ୍ନାଥ ମହାପ୍ରଭୁଙ୍କର 60,000 ଜମି କେମିତି ଫେରିବ ବୋଲି ଏଭଳି ସମୟରେ ଯଦି ଏଭଳି ଜିନିଷ ଏଠି ଉଠିଲା ତାପରେ ଆଉ ଗୋଟିଏ ଜିନିଷ ରହିଲା ପୁରୀ ସହରରେ ଯୋଉ ଭୂ ସମ୍ପତ୍ତି ସୁରକ୍ଷାରେ ଅଛି ଏବଂ ଶହ ଶହ ଲୋକ ଏଠି ଯୋଉ ଘରଦ୍ୱାର କରିଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଜମିକି କିଣିଛନ୍ତି ସେମାନେ କିଣିକିରି ବର୍ତ୍ତମାନ ସବୁ ଜମି ତାଙ୍କର ମାନେ ଜଗନ୍ନାଥ ମହାପ୍ରଭୁ ହେଇଯାଇଛି ତେଣୁକରି ସେମାନେ କିଛି ପ୍ରଣାମୀ ନେଇକିରି ଜଗନ୍ନାଥଙ୍କୁ ଦେଇକିରି ସେ ତାଙ୍କ ଜମିକି ନିଜର ଶତ୍ରୁଙ୍କୁ ଦବା ପାଇଁ ସେ ଚାହୁଁଛନ୍ତି ମାନେ ଇଏ କରିବା ପାଇଁ ତେଣୁକରି ଏ ସବୁ ଜିନିଷ ଏଭଳି ପରିସ୍ଥିତି ଆଜି ପହଞ୍ଚିଛି ଯେ ବର୍ତ୍ତମାନ ସାଂଘାତିକ ଅବସ୍ଥା ଲୋକମାନେ ଗୋଟେ କିଏ ଘରଟିଏ ତିଆରି ପାରୁନି ବ୍ୟାଙ୍କରେ ଋଣଟିଏ ଆଣିପାରୁନି ଆମର ପୁରୀରେ ଯୋଉମାନଙ୍କର ଜମି ଦଖଲ କରୁଛି ସେମାନେ ଜମି ଟଙ୍କା ଦେଇ କିଣିଛନ୍ତି ପୁଣି ଆଉ ଥରେ ତାଙ୍କୁ ଦେବା ପାଇଁ ବାଧ୍ୟ କରାଯାଉଛି ତେଣୁ ସଭାକୁ ଦବା ପାଇଁ ବି ସେମାନେ ରାଜି ଅଛନ୍ତି ତେଣୁ ଏମିତି ଭଳିଆ ପରିସ୍ଥିତିରେ ଆଜି ଗୋଟେ ଏଭଳି ଜିନିଷ କାଲି ଗୋଟେ ଘଟଣା ଘଟିଲା ଏବଂ ପୁଣି ସେଇଟାକୁ ଆଜି ଆଉ ଗୋଟେ ତାର କାଉଣ୍ଟର କରାଗଲାଣି ତେଣୁ ଏଭଳି ପରିସ୍ଥିତିରେ ଆମେ ମାନେ କଣ କାହାକୁ ବିଶ୍ୱାସ କରି ଆମେ ଜାଣିପାରୁନାହୁଁ।